ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ'ଣ କହୁଛି ନା, ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ଖଣ୍ଡମାନ କାଟି ସେଗୁଡ଼ିକୁ ଉପଯୁକ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କରିବ। ହେଲା, ଯେମିତି ମୁଁ ବୁଝେଇ ଦେଇଥିଲି, ଗୋଟେ ବର୍ଗ ଚିତ୍ର ନେବ, ତାକୁ ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ପରିଣତ କରିବ। ହେଲା, ସେ ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପରିଣତ କରିସାରିବା ପରେ ପ୍ରତି ଖଣ୍ଡରେ କ'ଣ କରିବ? ନମ୍ବର ଦେବ, 1, 2, 3, 4, 5। ପାଞ୍ଚଟା ଖଣ୍ଡ ହେଇଛି, ପାଞ୍ଚଟା ନମ୍ବର ଦେଲ। ସେ ପାଞ୍ଚ ଖଣ୍ଡକୁ ନେଇକରି କ'ଣ କରିବ? ତୁମେ ବିଭିନ୍ନ ପ୍ରକାର ଚିତ୍ର ତିଆରି କରିବ। ଦେଖ, ତଳେ ଯେମିତି ତିନିଟା ଚିତ୍ର ଦେଇଛି। କହୁଛି ଦୁଇଟି ଛୋଟ ତ୍ରିଭୁଜ, ସେ ଯେଉଁ ତାର ଯେଉଁ ଦୁଇଟା ଛୋଟ ତ୍ରିଭୁଜ ହେଲା, ସେଇ ଦୁଇଟି ଛୋଟ ତ୍ରିଭୁଜ ଖଣ୍ଡକୁ ବ୍ୟବହାର କରି ଏ ଯେଉଁ ତଳେ ଯେଉଁ ତିନିଟା ଆକୃତି ଦେଇଛି, ସେଭଳି କ'ଣ କରିବ? ତାକୁ କରିବ। ହେଲା, ତାପରେ ଦେଖ, ଖ ନମ୍ବର କ'ଣ କହୁଛି? ଖ କହୁଛି 4 ନମ୍ବର ଖଣ୍ଡ ଓ ଦୁଇଟି ଛୋଟ ତ୍ରିଭୁଜକୁ ନେଇକରି ଆୟତ ଚିତ୍ରଟି ପ୍ରସ୍ତୁତ କରିବ ଆଉ ତାର ବାହୁମାନଙ୍କର ଦୈର୍ଘ୍ୟ କେତେ ହେଲା, ତାକୁ ମାପିକିରି ଲେଖିବ। ବୁଝିପାରିଲା? ବୁଝିପାରିଲାନି? ଦେଖିବ, ସେ ଯେଉଁ ଆମେ ଟ୍ୟାନଗ୍ରାମ ପାଞ୍ଚ ଖଣ୍ଡ କଲେ, ତାହେଲେ ତୁମେ 4 ନମ୍ବର ଖଣ୍ଡ ନେବ ଆଉ ଦୁଇଟା ଛୋଟ ତ୍ରିଭୁଜକୁ ନେଇକରି ଗୋଟେ ଆୟତ ଚିତ୍ର ପ୍ରସ୍ତୁତ କରିବ। ତାର ଦୈର୍ଘ୍ୟ କେତେ ହେଲା, ମାନେ ବାହୁମାନଙ୍କର ଦୈର୍ଘ୍ୟ କେତେ ହେଲା, ତାକୁ ମାପିକିରି ଲେଖିବ। ବୁଝିପାରିଲ? ବୁଝିପାରିଲନି? ଦେଖ, ସେଇଭଳି ଗ ନମ୍ବର କରିବ, ଘ ନମ୍ବର କରିବ। ହେଲା, ତାପରେ ଦେଖ, 2 ନମ୍ବର କହୁଛି। 2 ନମ୍ବର ମଧ୍ୟ ସେଇଆ, ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ। ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ସମସ୍ତ ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଚିତ୍ର ଗୁଡ଼ିକର ଆକୃତି ତିଆରି କର। ଦେଖ, ପାଞ୍ଚଟା ଖଣ୍ଡରୁ ପାଞ୍ଚଟା ଯାକ ବ୍ୟବହାର କରିବ। ପାଞ୍ଚଟା ବ୍ୟବହାର କରି ଏ ଯେଉଁ ତଳେ ଯେଉଁ ଦୁଇଟା ଚିତ୍ର ଦେଇଛି, ଏ ଦୁଇଟା ଚିତ୍ରକୁ ତୁମେ ମାନେ ପୂରଣ କରିବ। ହେଲା, ତାପରେ ଦେଖ, ଖ ନମ୍ବର କ'ଣ କହୁଛି? ଖ କହୁଛି ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମର ସମସ୍ତ ଖଣ୍ଡ ଗୁଡ଼ିକୁ ସଜାଇ ତୁମ ମନକୁ ଆସୁଥିବା ଦୁଇଟି ଆକୃତି କର। ତୁମ ମନକୁ ଯେମିତି ଆକୃତି ଆସିବ, ସେଇଭଳି କ'ଣ କରିବ ନା, ଟ୍ୟାନଗ୍ରାମ ଯେଉଁ ଚିତ୍ରଟିଏ ପ୍ରସ୍ତୁତ କରିବ। ହେଲା, ତାପରେ ଦେଖ, 4 ନମ୍ବର କ'ଣ କହୁଛି? ଆମେ ମାନେ ପାଞ୍ଚ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ପ୍ରସ୍ତୁତ ଶିଖିଗଲେ। ଏଇଖା ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ ଦିଆଯାଇଥିବା ଖଣ୍ଡ ଗୁଡ଼ିକୁ ନେଇ ନିମ୍ନ ସୂଚନା ଅନୁଯାୟୀ ଆକୃତି ଗଠନ କର ଏବଂ ସେଗୁଡ଼ିକୁ ତୁମ ଖାତାରେ କ'ଣ କରିବ ନା, ଅଠା ଦେଇକରି ଲଗାଇବ। ବୁଝିପାରିଲ? ବୁଝିପାରିଲନି? ଏବେ କ'ଣ କରିବ? ସାତ ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ ତୁମେ ପ୍ରସ୍ତୁତ କରିବ। ହେଲା, ଯେମିତି ଦେଖ, ଡାହାଣ ପଟରେ 1, 2, 3, 4, 5, 6, 7, ସାତ ଖଣ୍ଡ ଟ୍ୟାନଗ୍ରାମ ଅଛି। ଏ ଯେଉଁ ସାତ ଖଣ୍ଡ ଟ୍ୟାନଗ୍ରାମକୁ ନେଇକରି ବିଭିନ୍ନ ପ୍ରକାର ତୁମେ ଆକୃତି ପ୍ରସ୍ତୁତ କରିବ। ଯେମିତି କ ନମ୍ବର କହୁଛି, 1 ନମ୍ବର ଖଣ୍ଡ ନେବ, 2 ନମ୍ବର ଖଣ୍ଡ, 3 ନମ୍ବର, 5 ନମ୍ବର। ଇଏ ଚାରିଟା ଖଣ୍ଡକୁ ନେଇକି କ'ଣ କରିବ? ଗୋଟେ ଆୟତ ଚିତ୍ର ପ୍ରସ୍ତୁତ କରିବ। ତାର କେତେ ଦୈର୍ଘ୍ୟ ପ୍ରସ୍ଥ, ତାକୁ ମଧ୍ୟ ମାପିକି ଲେଖିବ। ଆଉ କ'ଣ କରିବ? ଖାତାରେ ତାକୁ ଅଠା ଦେଇକରି ଲଗାଇଦେବ। ବୁଝିପାରିଲ? ବୁଝିପାରିଲନି? ସେଭଳି ଦେଖ, ଖ, ଗ, ଘ, ଉଁ, ଚ, ଛ, ବର୍ଗେଜ, ଝ, ଇଏ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର କରି ତାକୁ ଖାତାରେ କ'ଣ କରିବ? ଭଲ ଭାବରେ ଅଠା ଦେଇକି ଲଗାଇଦେବ। ହେଲା, ତ ଆମେ ଟ୍ୟାନଗ୍ରାମ ବିଷୟରେ ସବୁ ଜାଣିଗଲେ ଭଲ ଭାବରେ। ବର୍ତ୍ତମାନ ଏଖା ଚଟାଣ ସଜାର ଅଭ୍ୟାସ କାର୍ଯ୍ୟ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, କ'ଣ କହୁଛି? ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କହୁଛି, କ, ଏହି ଟାଇଲ୍ ସାହାଯ୍ୟରେ ଚଟାଣ ସଜା ପୂର୍ଣ୍ଣ କର। ଦେଖ, ଯେମିତି କ'ଣ ଟାଇଲ୍ ପୂରଣ ହେଇଛି, ସେଇଭଳି କ'ଣ କରିବ? ଆଗକୁ ଆଗକୁ ତୁମେ ବଢ଼େଇ ବଢ଼େଇକି ଚାଲିବ, ଏ ବିନ୍ଦୁ ଗୁଡ଼ିକରେ ଯୋଗ କରିବ। ହେଲା, ଖ ନମ୍ବର ମଧ୍ୟ ସେୟା, ଏହି ବିନ୍ଦୁ ଗ୍ରିଡ଼ରେ ତୁମ ଇଚ୍ଛା ଅନୁଯାୟୀ ଟାଇଲ୍ ନେଇ ସଜାଅ। ଯେମିତି ଉପରେ ତୁମକୁ ଟାଇଲ୍ ଦେଇ ଦେଇଥିଲା, ଏଠି ଟାଇଲ୍ ଦେଇନି। ତୁମ ହିସାବରେ ତୁମେ ଯେଉଁ ଭଳିଆ ସହଜ ଲାଗିବ, ସେଇ ହିସାବରେ ଟାଇଲ୍ ପ୍ରସ୍ତୁତ କରିବ। ହେଲା, ତାପରେ 2 ନମ୍ବର କହୁଛି, ନିମ୍ନ ସଂରଚନା ମଧ୍ୟରୁ କେଉଁ ସଂରଚନାକୁ ନେଇ ଚଟାଣ ସଜା ପୂର୍ଣ୍ଣ କରିହେବ, ତା ତଳେ ଠିକ୍ ଚିହ୍ନଟି ଦେବ। ମାନେ କେଉଁ ଟାଇଲ୍, ଦେଖ, ବିଭିନ୍ନ ପ୍ରକାର ଟାଇଲ୍ ସବୁ ଦେଇଛି। ଏଇ ଟାଇଲ୍ ମାନଙ୍କ ମଧ୍ୟରୁ କେଉଁ ଟାଇଲ୍ଟା ନେଲେ ଆମର ଚଟାଣ ସଜାଟା ପୂର୍ଣ୍ଣ ହୋଇପାରିବ, ତା ସହିତ ତୁମେ ଠିକ୍ ଚିହ୍ନ ମାରିବ। ବୁଝିପାରିଲ? ବୁଝିପାରିଲନି? ତାପରେ ଦେଖ, 3 ନମ୍ବର। 3 ନମ୍ବର କହୁଛି, ନିମ୍ନ ଚଟାଣ ସଜାରେ କେଉଁ କେଉଁ ଆକୃତିର ଟାଇଲ୍ ବ୍ୟବହାର କରାଯାଇଛି, ତାହାକୁ ଚିତ୍ରରେ ଦେଖାଅ। ଇଏ କ'ଣ ହେଇଛି ନା, ଆମର ଚିତ୍ରଟା ମାନେ ଚଟାଣଟା ପୂର୍ଣ୍ଣ ହୋଇଯାଇଛି। ଆ ଦେହରେ କେଉଁ ପ୍ରକାର ଟାଇଲ୍ଟା ବ୍ୟବହାର ହେଉଛି, ତୁମେ ସେଇଟା କାଢ଼ିକିରି ଦେଖେଇବ। ବୁଝିପାରିଲ? ବୁଝିପାରିଲନି? ସେହି ଆକୃତିକୁ ନେଇ ତୁମେ ତୁମ ମନ ପସନ୍ଦର ଚଟାଣ ସଜା ତିଆରି କର। ଦେଖ, ଏଇଥିରୁ ଆମେ ଜାଣିଯିବା ଯେ କେଉଁ ଭଳିଆ ଟାଇଲ୍ଟା ବ୍ୟବହାର ହେଇଛି। ସେ ଟାଇଲ୍ଟାକୁ ତୁମେ କାଢ଼ିଦେବ। କାଢ଼ି ସାରିବା ପରେ ତୁମ ମନ ହିସାବରେ ତୁମେ ଅଲଗା ପ୍ରକାର ଡିଜାଇନଟା ତିଆରି କରିବ। ହେଲା, ବୁଝିପାରିଲ? ବୁଝିପାରିଲନି? ତାପରେ ଦେଖ, 4 ନମ୍ବର କହୁଛି। 4 ନମ୍ବର କ'ଣ କହୁଛି ନା, ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ସେଇଭଳି କ'ଣ କରିବ? ଆଗକୁ ଆଗକୁ ବଢ଼େଇ ବଢ଼େଇ ଯାଇକି ଚଟାଣ ସଜାଟା ପୂରଣ କରିବ। ଖ ମଧ୍ୟ ସେୟା, ଏଇଭଳି କ'ଣ କରିବ? ଫାଙ୍କା ଅଛି, ଆକୁ ସବୁ ପୂରଣ କରିବ। ହେଲା, ତାପରେ ଦେଖ, ଗ ନମ୍ବର। ଗ ନମ୍ବର ମଧ୍ୟ ପ୍ରାୟତଃ ସେୟା। ସୀତା ଇଟାରେ କାନ୍ଥ ତିଆରି କରୁଥିଲା। ଇଟାରେ ସେ କ'ଣ କରୁଥିଲା? କାନ୍ଥ ତିଆରି କରୁଥିଲା। ତୁମେ ତାର କାନ୍ଥକୁ ସମ୍ପୂର୍ଣ୍ଣ କର, ସେଥିରେ ଦୁଇ ପ୍ରକାର ରଙ୍ଗ ଦିଅ। କ'ଣ କରିବ? ଦେଖ, ଅଧା କାନ୍ଥ ତିଆରି ହେଇଛି, ତୁମେ ପୂର୍ଣ୍ଣ କାନ୍ଥ, ପୁରା କାନ୍ଥକୁ ତିଆରି କରିଦେବ। ତା ଦେହରେ କ'ଣ କରିବ? ଦୁଇ ପ୍ରକାର ରଙ୍ଗ ତୁମେ ମାନେ ଦେବ। ହେଲା, ଦେଖ, ଘ ନମ୍ବର କ'ଣ କହୁଛି? ଘ କହୁଛି, ଚଟାଣରେ ଟାଇଲ୍ ସଜାକୁ ସମ୍ପୂର୍ଣ୍ଣ କରିବା ପରେ ଦିଆଯାଇଥିବା ଭଳି ରଙ୍ଗ କର ଓ କେତୋଟି ରଙ୍ଗୀନ ଟାଇଲ୍ ପାଇଲ, ତାକୁ ଲେଖିବ। ହେଲା, ଦେଖ। ଦେଖ, ଇଏ ଅଧା ମାନେ ସମ୍ପୂର୍ଣ୍ଣ ହେଇନାହିଁ। ଆକୁ ସମ୍ପୂର୍ଣ୍ଣ କରିଦେବ। କରିସାରିବା ପରେ ତା ଦେହରେ କ'ଣ କରିବ? ଏଇଭଳିଆ ନାଲି ରଙ୍ଗ ଦେବ। ନାଲି ରଙ୍ଗ ଦେଇସାରିଲା ପରେ କେତେଟା ତୁମେ ରଙ୍ଗୀନ ଟାଇଲ୍ ପାଇଲ, ତାକୁ କ'ଣ କରିବ ନା ଲେଖିବ। ବୁଝିପାରିଲ? ବୁଝିପାରିଲନି? ତାପରେ ମୁଁ ନମ୍ବର କହୁଛି, କାନ୍ଥଟିକୁ ସମ୍ପୂର୍ଣ୍ଣ କର। ଅଧା ଅଧା ହେଇଛି। ଏପଟୁ ଡାହାଣ ପଟୁ କ'ଣ କରିବ? ଆହୁରି ସମ୍ପୂର୍ଣ୍ଣ ତାକୁ କରିବ। ହେଲା। ତାପରେ 6 ନମ୍ବର ବି ସେୟା। କ'ଣ କରିବ? ଚଟାଣଟିକୁ ରଙ୍ଗ କରିବ। ଅଧା ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବ। ହେଲା। ତାପରେ 5 ନମ୍ବର ଦେଖ। 5 ନମ୍ବର କହୁଛି, ଷଡ଼ଭୁଜାକୃତି ଟାଇଲ୍ ଦ୍ୱାରା ନିମ୍ନ ଚଟାଣଟିକୁ ସଜାଅ। ଷଡ଼ଭୁଜାକୃତି ମାନେ ତାର ଛଅଟା ଭୁଜ। ଭୁଜ ଅର୍ଥ ହେଉଛି ବାହୁ। ଛଅଟା ବାହୁ ଥିବା ଟାଇଲ୍ ଗୋଟେ ପ୍ରସ୍ତୁତ କରିବ। ସେଥିରେ କ'ଣ କରିବ? ଏ ଚଟାଣଟିକୁ ପୂରଣ କରିବ। ହେଲା। ତାପରେ ଦେଖ, 6 ନମ୍ବର କ'ଣ କହୁଛି? 6 ନମ୍ବର କହୁଛି, ରାଜମିସ୍ତ୍ରୀ ଇଟା କାନ୍ଥ ତିଆରି ବେଳେ ଇଟା ଗୁଡ଼ିକୁ ଯେଭଳି ସଜାନ୍ତି, ତାର ଦୁଇଟି ଭିନ୍ନ ଭିନ୍ନ ଡିଜାଇନ୍ ପ୍ରସ୍ତୁତ କର। ଦେଖିବ, ଘର ପାଖରେ ଯାହାର, ମାନେ ତୁମ ଘର ପାଖରେ ଯାହାର ଘର ତିଆରି ହେଉଥିବ, ସେ କେମିତି କ'ଣ ରାଜମିସ୍ତ୍ରୀ କାଠ ଯୋଡ଼େ, ଯେଉଁ ଇଟା ଯୋଡ଼େ, ସେ ଇଟା ଭଳି ଯେମିତି ଯୋଡ଼ୁଛି, ତୁମ ମନକୁ ତୁମେ କ'ଣ କରିବ? ଦୁଇ ପ୍ରକାର ଡିଜାଇନ୍ ତୁମେ ଏଇ କ'ଣ କରିବ? ଏ ଦୁଇ ପଟରେ ତୁମେ ତିଆରି କରିବ। ବୁଝିପାରିଲ? ବୁଝିପାରିଲନି? ତ ଏଇଟା ଥିଲା ଆମର ପାଠ ନମ୍ବର 3ର ଅଭ୍ୟାସ କାର୍ଯ୍ୟ। ତ ନେକ୍ସଟ କ୍ଲାସ୍ରେ ଆମେ ପାଠ ନମ୍ବର 4 ଆଲୋଚନା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।